ଯେଉଁ ଆଇନ ତା ବାଟରେ ଯିବାକୁ କହୁଛନ୍ତି ମନ୍ତ୍ରୀ, ଆଇନକୁ ସେ ନିଜେ ରୋକିକି ରଖିଛନ୍ତି, ଆଇନ କେମିତି ଯାଇପାରିବ? ସେଥିପାଇଁ ଆଗକୁ ଭାରତୀୟ ଜନତା ପାର୍ଟି ଦାବି କରିବାକୁ ଚାହୁଁଛି ଯେ ଏହାର ସିବିଆଇ ଇନକ୍ୱାରି କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ। ଯେଉଁ ଅଧିକାରୀମାନେ ଏ ଘଟଣାକୁ ଚୋପେଇ ଦେବା ପାଇଁ ଚେଷ୍ଟା କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏବଂ ଯେହେତୁ ଯାହା ବି ଇନକ୍ୱାରି ହେବ ଯଦି ମନ୍ତ୍ରୀ ନିଜେ ରହିବେ ପଦପଦବୀରେ ତାହେଲେ କେବେ ଇନକ୍ୱାରି ଆଗକୁ ଯାଇପାରିବ ନାହିଁ। ତେଣୁ ସେ ନିଜେ ଇସ୍ତଫା ଦେଇଦିଅନ୍ତୁ କିମ୍ବା ରାଜ୍ୟ ସରକାର ତାଙ୍କୁ ବରଖାସ୍ତ କରନ୍ତୁ। ଏହି କାର୍ଯ୍ୟକ୍ରମକୁ, ଏହି ଆନ୍ଦୋଳନକୁ ଆମେ ଆଉ ଆଗକୁ ନେବାକୁ ଚାହୁଁଛୁ। ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବୁ ଆଗାମୀ ଦିନରେ। ଆମର ଆଜି କାଲି ପରଦିନ ତିନି ଦିନ ଭିତରେ ପ୍ରତ୍ୟେକ ବ୍ଲକରେ ଏବଂ ମ୍ୟୁନିସିପାଲିଟିରେ ଭିଡ଼ିଓ ଏବଂ ମାଧ୍ୟମରେ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯିବ, ଏବଂ ଦାବିପତ୍ର ଦେଲା ପରେ ପ୍ରତ୍ୟେକ ବ୍ଲକ ମ୍ୟୁନିସିପାଲିଟିରେ କେନ୍ଦ୍ରମନ୍ତ୍ରୀ ସରି ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପତଲିକା ଦାହ କରାଯିବ, ଏବଂ ଆଗାମୀ ଦିନରେ ଆମର ଜିଲ୍ଲା ସ୍ତରୀୟ ଗୋଟେ ଏସ୍ପି ଅଫିସ୍ ଘେରାଉ କାର୍ଯ୍ୟକ୍ରମ ହେବ। ଆଗକୁ ଝାରସୁଡ଼ା ଜିଲ୍ଲା ବି ବନ୍ଦ କରିବାର ଯୋଜନା ଅଛି, ରାଜ୍ୟ ସ୍ତରକୁ ଏ ଆନ୍ଦୋଳନକୁ ନେଇଯିବାର ଯୋଜନା ଅଛି। ଆଗାମୀ ଦିନରେ ଆଉ ଆଖପାଖ ଜିଲ୍ଲା ବି ଏଥିରେ ସଂଶ୍ଲିଷ୍ଟ ହେବେ, ଆର୍ଡିସି ଅଫିସ୍ ବି ଘେରାଉ ହେବ। ଏଇ ଯେତେ ଦିନ ପର୍ଯ୍ୟନ୍ତ ଏହାର ସତ୍ୟାସତ୍ୟ ଜଣାପଡ଼ି ନାହିଁ, ଲୋକ ଜାଣିପାରି ନାହାନ୍ତି, ତତ୍ତ୍ୱ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଜାରି ରଖିବ।